আমি বর্তমান অছু ভব্য রাম মন্দির পরিষরের ক্যামেরা পর্সন আদিত্য কবি মন্দির ঝলক আপনার দেখেবে আপনি দেখিপাথবেন বিশ্বকর্মা হাজার হাজার সংখ্যার বিশ্বকর্মা মানে এটি নিয়োজিত হয়েছেন নিজের শ্রম দানের নিজের পিশ্রমিকের জীবন্ত করুচ ইয়ে ভব্য মন্দির মন্দির নির্মাণ পাখা পাখি যদি আমি প্রথম য্রাউন্ড ফ্লোর রা প্রায় শেষ হয়েছি বর্তমান ফার্স্ট ফ্লোর কাম এবং ভগবান শ্রীরাম বাল্য রূপ ଜାନୁଆରୀ ବାଇଶରେ ପ୍ରତିଷ୍ଠା କରାଯିବ ସେଥିପାଇଁ ପ୍ରସ୍ତୁତି ଯଦି ଆମେ କହିବା ଶେଷ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଇଏ ଆପଣ ଦେଖିପାରୁଥିବେ ଇ ଯେଉଁ ଭବ୍ୟ ପରିସର ଆପଣ ଦେଖୁଛନ୍ତି ଯେଉଁଠିକି ପ୍ରକୋଟା ପରିସର ରହିଛି ପ୍ରକୋଟାର କନସେପ୍ଟ ଯଦି ଆମେ କହିବା ଦକ୍ଷିଣ ଭାରତର ମନ୍ଦିର ଗୁଡ଼ିକରେ ସାଧାରଣତଃ ଦେଖିବାକୁ ମିଳେ ଇଏ ହେଉଛି ପ୍ରକୋଟାର ପାଚେରି ଆମେ କହିପାରିବୁ ତେଣୁ ଦୁଇ ତିନୋଟି ବେଶ ରହିବ ରାମ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଭୂକମ୍ପ ଦୃଷ୍ଟିରୁ ଏବଂ ଯେହେତୁ सरजू नदी रही सरजू नदी वाटर लेवल जो बहुत से सब कुछ दृष्टि रखी जमीती चंपत राय सूचना दे गणमाम को अनेक रिसर्च अनेक अध्यन, अनेक अध्ययन वैज्ञानिक तथ्य अनेक गुड कथा को दृष्टि रखी ये निर्माण कार्य होती है जमती कि सूचना रही ची। तार जो मंदिर बेस् रही संपूर्ण रूपए कंक्रीट कर जो थे कि लोहा व्यवहार करा कर संपूर्ण कह যদি গুড়ি যে রয়েছে সিমেট রয়েছে বা মাত্রা বহু কম রয়েছে তো মোটামোটি ভাবে গেলে ভবিষ্যৎ ক্ষি আগে রকি ইয়ে নির্মাণ করাইছি। এবং যদি যদি আপনার ফিউচর কথা কেবে ভবিষ্যতের যে চ্যালেঞ্জেস রয়েছে মধ্যে দৃষ্টি রাখা যাই সে টয়লেট সমস্যা কথা কুতু মহিল সুরক্ষা কথা কুতু যাত্রী তীর্থযাত্রী খাশ করে পঁচিশ হাজার তীর্থযাত্রী একাথরে আসলে সে জোতা চপল কথা কুহতু পর্স কথা কুতু বেল্ট କଥା କୁହନ୍ତୁ ସେ ସବୁ ରଖିବାର ବ୍ୟବସ୍ଥା କଥା କୁହନ୍ତୁ ଏବଂ ୱାଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ଯୋଉମାନେ ରାମଙ୍କ ଜୀବନରେ ଆସିଛନ୍ତି ରାମଙ୍କର ଯୋଉ ଅବତାର ହେଇଥିଲା ଯୋଉ କୁହାଯାଏ ତୃତୀୟା ଯୁଗରେ ରାମଙ୍କ ସହିତ ଯୋଉମାନେ ଲିପ୍ତ ଥିଲେ ସେ ମହର୍ଷି ବାଲ୍ମିକ କଥା କୁହନ୍ତୁ ବଶିଷ୍ଠ କଥା କୁହନ୍ତୁ ବିଶ୍ୱାମୃତ୍ୟ କଥା କୁହନ୍ତୁ କିମ୍ବା ସେ ବୁଢୀ ମା ଶବରୀର କଥା କୁହନ୍ତୁ ଅହଲ୍ୟାଙ୍କ କଥା କୁହନ୍ତୁ ସମସ୍ତଙ୍କୁ ମଧ୍ୟ ସମସ୍ତଙ୍କର ମନ୍ଦିର ମଧ୍ୟ ଏଠି ନିର୍ମାଣ କରାଯିବ ସମସ୍ତଙ୍କୁ ମଧ୍ୟ ଏଠି ରଖାଯିବ ଏବଂ ଯାହା ସୂଚନା ରହିଛି যি মন্দিৰৰ চাৰি কোণ ৰ চাৰি কোণৰে ছী মন্দিৰ নিৰ্মান যিহেতু সূৰ্য বঞ্চি ঠাই সূৰ্যকৰ প্ৰতিষ্ঠা কৰা শংকৰ ভগৱান কথা কোনো বিষ্ণু কথা কোৱাটো যিহেতু বিষ্ণুকৰ চলন্ত অৱতাৰ বুলি কোৱা যায় বিষ্ণু ৰাম অৱতাৰ ৰামচন্দ্ৰ অৱতাৰ নিজে যদি কোৱা যায় তুমি স্থানিত কৰাব গৰ্ভগৃহ যদি कथा कहि गर्भ को बर्तन सुरक्षा दृष्टि छडा जाउँ आन्दिर देख्छ गर्भगृहे प्राण प्रतिष्ठा गुटे प्रकार व्यवस्था କରାଯାଇଛି ଷୋହଳ ତାରିଖରୁ ଉତ୍ସବ ମୁଖରିତ ହେବ ଅଯୋଧ୍ୟା ଏବଂ ନିଜେ ପ୍ରଧାନମନ୍ତ୍ରୀ ସେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରହିବେ ରାମଲାଙ୍କର ବାଲ୍ୟ ରୂପ ତେଇଶ ତାରିଖରୁ ଆମେ କହିପାରିବା ତେଇଶ ତାରିଖରୁ ଭଗବାନ ରାମଲା ଦର୍ଶନ ଦେବେ ମହାପ୍ରଭୁ ଦର୍ଶନ ଦେବେ ପାଞ୍ଚ ବର୍ଷର ବାଳକ ରୂପରେ ଏବଂ ତାଙ୍କର ଯେମିତି କୁହାଯାଉଛି ଯେମିତି ଚମ୍ପତି ରାୟ ସୂଚନା ଦେଉଥିଲେ ପାଦର ଅଙ୍ଗୁଠି ପର୍ଯ୍ୟନ୍ତଠୁ ଲଲାଟ ପର୍ଯ୍ୟନ୍ତ ଏକାବନ ଇଞ୍ଚର ଇଏ ପ୍ରତିମୂର୍ତ୍ତି ରହିବ ଆଗରୁ ଯେଉଁ ରାମଲାଲାଙ୍କର ଯେଉଁ ଟେଣ୍ଟ ତଳେ ଯେଉଁ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି ତାହା ବହୁତ ଛୋଟ ତେଣୁ ୟାଠୁ ଟିକେ ବଡ଼ ମୂର୍ତ୍ତି ରହିବ ଏବଂ ପାଞ୍ଚ ବର୍ଷର ବାଳକର ପ୍ରତିମୂର୍ତ୍ତି ରହିବ ତିନୋଟି ମୂର୍ତ୍ତି ତିଆରି କରାଯାଉଛି ସୁରକ୍ଷା ଦୃଷ୍ଟିରୁ ଯେଉଁ ମୂର୍ତ୍ତିର ଯଦି କହିବେ ଆକାର ବିକାର ଏବଂ ଯେଉଁଟା ଜୀବନ୍ତ ସବୁଠୁ ଅଧିକ ଜୀବନ୍ତ ଲାଗୁଥିବ ସେଇ ମୂର୍ତ୍ତିଟିକୁ ହିଁ ସ୍ଥାନ ଦିଆଯିବ ତେଣୁ ଇଏ ଥିଲା ସମ୍ପୂର୍ଣ୍ଣ ରାମ ମନ୍ଦିର ପରିସରର କଥା ବାଇଶ ତାରିଖର ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯିବ ସାରା ଭାରତ ନୁହେଁ ସାରା ବିଶ୍ୱର ନଜର ବର୍ତ୍ତମାନ ରାମ ମନ୍ଦିର ଉପରେ ରହିଛି ଗାଁ ଗହଳିରେ ଉତ୍ସବ ମୁଖରିତ হবা সেই গোটেই প্ৰকাৰ আয়হান কৰিে ই গোটেই দীপাৱলীৰ পৰ্ব ভৰি পালন কৰবে সমস্ত ঘৰে দীপদান কৰা ই উৎসৱ ৰ গা গহলি ঠুক পুৰপলী বিশ্বস্তৰীয় যি মানে অযোধ্যা আছুন যিহেতু অনেক গুড়িয়ে কটকনা ৰহব প্ৰধানমন্ত্ৰী গস্তব্য ৰণু বিভিন্ন ফেজ ৰেক যায় ক্ৰীড়াবিত কথা কোনো উদ্যোগপতি কথা কোনো লেখক কুন্তু কবি কু